ଦେଲୁ ଫୋନରେ ଟିକେ ଦେଲୁ କଲ୍ କରିବାକୁ। ତୁ ଯା ଫେଣ୍ଟା ଦିଟା ଧରି ଆଉ ଯା। ତୁ କଣ ହଉଛୁ? ପାଟିରେ କଣ ବେଙ୍ଗ ବସା ହେଇଛି? ଯାହା କହିବି ଖୋଲିକି କହୁନୁ। ଆରେ ଯାହା କହିବି ଖୋଲିକି କହ। ଏ ଜଣା ଫଡା କର ଚାଲ। ଗାଳି ଗାଉଛୁ ବେ? ଗାଳି ଗାଉଛୁ? ଆରେ ଭାଇ କଣ ହେଲା ଭାଇ? ଦେଖୁନୁ କେମିତି ଗାଳି ଅଛି। ଆରେ ଭାଇ କଣ ହେଲା କହ? ଆରେ ଭାଇ ସେ ଦିଟା ଥଣ୍ଡା ମାଗୁଛି ଭାଇ। ତମେ ବି ନା ବୁଝିପାରୁନ। ହଉ ତୁ ଯା ମୁଁ ଧରି ଯାଉଛି। ଆରେ ଭାଇ ମୁଁ କେମିତି ଜାଣିବି? ତମେ ଆସିବା କଥା ନା ଆଉ। ସେ ଜଡା ମୁଣ୍ଡକୁ କାହିଁ ପଠେଇଥିଲେ? ଆରେ ଭାଇ ଆଉ ଗୋଟେ ଥର ସେ ଜଡା ମୂର୍ଖ କହିବ ମାରିକି ମୁଁ ଫୁଟେଇବି। ଆଉ ଜଡା କହିନି ମୂର୍ଖ ଭାବିନି ଆଉ କାହାକୁ କହିବ? ଆରେ ଭାଇ ସେ ବି ଦିନ ବହୁତ କଥା କହୁଥିଲା। ତା କଥା ଶୁଣି ଲୋକମାନେ ବିରକ୍ତ ହେଇଯାଉଥିଲେ। ଆମ ଗାଁର ସବୁଠୁ ବଡ ବାଲୁଆ ଥିଲା ସେ। ତ ଏବେ କଣ ହେଲା? ଆଜିକୁ 6 ମାସ ପୂର୍ବରୁ ଗାଁରେ ବେଶୀ ବିଜା ଲାଗିଲାଣି, କଣ କରିବା? ଆରେ ହଁ ରେ यार, ସତରେ ବିଜାର ତ ବେଶୀ ଲାଗିଲାଣି। କ'ଣ କରିବା, କ୍ରିକେଟ ଖେଳିବ ନାହିଁ, ଚାଷ ମାନେ ଲୋକମାନେ କରିସାରିଲେଣି। ଆଉ ସେମାନେ ଫୁଟବଲ ଖେଳିବା ଏତେ ପଡ଼ିଆ ହେଲେ ନାହିଁ, କ'ଣ କରିବା? କ୍ରିକେଟ ତ ଖେଳିବାକୁ ଯାଉଥିଲେ, ବିଲ ଚାଷ କଲାବେଳେ କ'ଣ କଲେ? ଆରେ ବାଲୁରାକୁ ଡାକିଦବା। ନାଇଁ ଡାକିବି କଣ? ହେଇଠି ସେବାଟ ତ ସେ ଆସିଲାଣି ବୋଧେ। ମା ନମସ୍କାର। ସକାଳୁ ସକାଳୁ ବାଲୁଆ ସହ ମୁଣ୍ଡ ଖାଇବାକୁ ପଳେଇଲା। ବା ତୁମକୁ ଦେଖିନା ଗୋଟେ କଥା ମନେ ପଡିଲା। କାଲି ମୁଁ ବାଲିପଦର ଯାଇଥିଲି। ସେଠି ଦେବୀ ସଳ ବ୍ରହ୍ମଚାପଡ଼ା ସଳ ସକାଳୁ ସକାଳୁ ମତେ ସେ କଥାଟା 10 ଥର କହିସାରିଲାଣି। ମୁଣ୍ଡ ଖାଇବାକୁ ପଳେଇ ସକାଳୁ ନାଇଁ। ହଁ ଆଉ ଗୋଟେ ଥର ଶୁଣିଦେଲେ କୋଉ ଦଶ ଦେଇଯାଉଛି ଯେ। ଯାଉଛୁ ନାଇଁ ଏଠୁ? ଏ ରାଗ ନା ତମ ବୁଢୀ ଉପରେ ଦେଖେଇବ। କଣ କହିଲୁ? କିଛି ନାହିଁ। ସକାଳୁ କାମ ଦେଖିଥିଲି କିଆଣି କଣ ଗାଳି ଶୁଣିବାକୁ ପଡିଲା। ଇଏ ଗୋଟେ ହାବୁଡରେ ପଡୁ ତା କଥା ବୁଝିଲେନି। ମା ନମସ୍କାର। हाथ मोड़ हो गया। କାଳୁ କାମ ଯାଇଥିଲି କିଆଣି ମାଟା ବି ଗାଳି କରିସାରିଲାଣି। ଆରେ ବଉଳ ତମାନେ ଏଠି ଚାରିଆଡେ ଖୋଜି ସାରିଲାଣି। ତମେ ଗୋଟେ କଥା କହିବାର ଥିଲା। ମୁଁ କାଲି ବାଲିପଦା ହଁ ହଉ ଯାଅ ଏବେ ମୋ କଥା ଶୁଣୁନ ପରା। ଦିନ ଆସିବ ତମେ ମୋ କଥା ଶୁଣିବାକୁ ଚାହୁଁଥିବ, ହେଲେ ମୁଁ କଥା ହେବିନି ଯେ। ଭାଇ ରାଘବ ପୁଅ ରଘୁହାର କୋଉ ଭକ୍ତ କି? କୋଉ ରାଘବ? ରାଘବ ରଥ ନା ରାଘବ ସେଠି? ରାଘବ ତେଲେଇ ବୋଧେ। ଓ ସେମିତି କହୁନ, ରାଘବ ତେଲେଇ। ଓ ହଁ ଆଚ୍ଛା ଭାଇ ତମେ କୋଉ ଗାଁରୁ ଆସିଛ କି? ମୁଁ ରାଉତପୁର ରାଉତପୁର ଆସିଥିଲି। ଓହୋ ରାଉତପୁରରୁ ଆସିଛ। ସେଟା ମୋ ମାମୁଁର ଝିଅର ନାତିର ଝିଅର ପୁଅ ଘର ଗାଁ। ଲାଗୁଛି ବୋଧେ କୋଉ ଟାଙ୍କିଆ ହାବୁଡେ ପଡିଗଲି। ହେଇଥିବ ଭାଇ, ମୁଁ ଜାଣିପାରିଲି। ତମେ କେମିତି ଜାଣିବ? ଏବେ ସେଇ ଗାଁରେ ବା ରଜନାଟ ହେଇଥିଲା। ହଁ ସେଇ ଗାଁରେ ମୁଁ ସେଇ ରଜନାଟରେ ପ୍ରହ୍ଲାଦ ରୋଲ ନେଇଥିଲି। ଆଚ୍ଛା ତମେ? ହଁ କିନ୍ତୁ ପ୍ରହ୍ଲାଦ ରୋଲ ଟା ହେଇଥିଲା, ଭଲ ହେଇଥାନ୍ତା। ଆଉ ଚାହିଁଥିଲା ଆଉ ଟିକେ ଭଲ ହେଇଥାନ୍ତା। ହଁ ହଉ ଯେମିତି ମୋ ଦ୍ୱାରା ଯାହା ହେଲା ମୁଁ କଲି ଆଉ। ହଁ ସେଇ ଗାଁରେ ମଝିରେ ମହାଭାରତ ବି ହେଇଥିଲା। ଆରେ ତା ପୂର୍ବରୁ ରାମାୟଣ ମଧ୍ୟ ହେଇଥିଲା। ସେଇ ଗାଁ ପଞ୍ଚାୟତରେ ବା ମୁଁ ଯେତିକି ଖବର ହଉଥିଲା। ଆରେ ଭାଇ ରହିବେ। ଆରେ ଭାଇ ତେଲେଇ ଘର ଦେଖିବ ପରା। ଭାଇ ମୁଁ ଆଉ ଆରେ ଶୁଣ। ଆଚ୍ଛା ଇଏ ବି ଖସିଗଲା। ହେ ମୁଁ ତ ପୁରା ଭୁଲି ଯାଇଛି। ସେପଟେ ଘରେ ମତେ ବୋଉ ଖୋଜୁଥିବ। କଣ ରୋଷେଇ କରିଛି ସେଠୁ? ଭୋକ ଲାଗିଲାଣି। କଣ ଡାକିଲେ ଶୁଣୁନୁ ଯେ? ଆରେ ବୋଉ ତୁ ଏଠି? କେତେବେଳେ ମୁଁ ସେପଟେ ଖୋଜୁଛି।
ବୋଉ ମୋତେ ଭୋକ ଲାଗିଲାଣି। ନା ଗୋଟେ କଥା କହିବାର ଥିଲା। ମୁଁ ଆଜି ସକାଳେ ବାଲିବଜାର ଯାଇଥିଲି। ବୋଉ ତୁ ବି ମୋ କଥା ଶୁଣି ଶୁଣି ବିରକ୍ତ ହେଇଗଲୁଣି ନା? ତୁ କହ ମୁଁ କ'ଣ କରିବି? ତୁ ଗଲା ପରଠୁ ନା ମୁଁ ପୁରା ଏକା ହେଇଯାଇଥିଲ। ଆଉ କାଳକୁ ଛାଡ଼ିଦେଲେ ମୋ ସହ କିଏ ମଧ୍ୟ କଥା ହଉନାହାନ୍ତି। କହୁଛନ୍ତି ମୁଁ କୁଆଡ଼େ ବାଲୁରାଟା। ମୁଁ କ'ଣ ବାଲୁରା କି? ତୁ କହ। ହଁ ଏମିତି ଟିକେ ଟିକେ କେତେବେଳେ ଅଧିକ କହିଦେଉଛି ନା। ଏ ବୋଉ ମୋର ମନେ ପଡ଼ିଲା, ଆମ ବାରି ପଦରେ ତୁ ଯେଉଁ ପିଜୁଳି ଗଛ ଲଗେଇ ନଥିଲୁ ସେଥିରେ ପିଜୁଳି ଆସିଲାଣି। ତୁ ଜାଣିନଥିଲୁ ନା? ବୋଉ ମୋର ବାରି ପଦରୁ ମନେ ପଡ଼ିଲା, ମୋତେ ବାଲିପଦର ଯିବାର ଥିଲା। ଆଜି ଗୋଟେ ଖୁସି ଆସୁଛି। ଆଉ ତୁ ତ ଜାଣିଛୁ ମୁଁ ତାକୁ କେତେ ପସନ୍ଦ କରେ। ହଉ ଠିକ୍ ଅଛି, ତୁ ଥା, ମୁଁ ବାଲିପଦା ଯାଉଛି। ଠିକ୍ ଅଛି। ଏଇ ଜଲ୍ଦି ଯିବାକୁ ପଡ଼ିବ। ସେ କେତେ ଦିନ ହେଲା ତାକୁ ଦେଖା କରିନି, ଗଲେ ତାକୁ ଦେଖିବି। ଓହୋ ଆରେ ଜଲ୍ଦି ଯିବାକୁ ପଡ଼ିବ, ଲେଟ୍ ହେଇଗଲେ ସେ ପଳେଇବ। କ'ଣ କରିବି ଯେ ସାଇକେଲଟା ବି ଠିକ୍ ନାହିଁ, ସେଟା ସାଇରେ ଗଡ଼ିବାକୁ ନାହିଁ। ଏ ବାଲୁରା କୁଆଡେ ଯାଉଛୁ ରେ? ଏ ବାଲିବଦା ଟିକେ ଯିବି। ଆରେ ଆଗକୁ ଦେଖି ଯା। ହଁ ହଁ ଠିକ୍ ଅଛି। ହି ଇଜ୍ ଫାଇନ୍ ବଟ୍ ସେ ଆଉ କେବେ କଥା କହିପାରିବନି। ତାପରେ ତା ଅବସ୍ଥା ଆଜି ହେଲା। ସତରେ ଭଗବାନ ଏମିତି ଆଉ କାହା ସହ ନ କରନ୍ତୁ। ଭାଇ ଏତେ ସେ ଦୁଃଖ ରହିବି, ଏତେ ସୁଖରେ କେମିତି ରହିପାରୁଛି? ଆରେ ଭାଇ ଭାବନାକୁ ପ୍ରକାଶ କରିବା ପାଇଁ ଭାଷା ଦରକାର, ହେଲେ ସେଇ ଭାବନାକୁ ବୁଝିବା ପାଇଁ ଗୋଟେ ମନ ଦରକାର। ସେହିପରି ତାକୁ ଜଣେ ମିଳିଯାଇଛି। ହେଲେ ସେଇଟା କିଏ?